ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି। ଏଇ ରେସିପିଟା ଆପଣମାନଙ୍କୁ ନିହାତି ବହୁତ ପସନ୍ଦ ଆସିପାରେ, କାହିଁକିନା ଆପଣମାନେ ସବୁ ଖଟା ଖାଇଥିବେ, କେବେ ଅମୃତଭଣ୍ଡାର ଖଟା ଖାଇଛନ୍ତି? ଦେନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅମୃତଭଣ୍ଡାର ଖଟା। ଏଇଟା ଦେଖନ୍ତୁ କେମିତି ମୁଁ ବନେଇବି, ଆପଣମାନେ ସେଇଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଅମୃତଭଣ୍ଡାକୁ ମୁଁ ଗ୍ରେଟ୍ ସାହାଯ୍ୟରେ ଗ୍ରେଟ୍ କରି ନେଇଥିଲି ଆଉ ତା'ର ରସ ବାହାରିଥିଲା, ଚିପୁଡ଼ି ନେଇଥିଲି। ତା ଭେସୁଙ୍ଗା ପତର ଆଉ ଶୁଖିଲା ଲଙ୍କା, ସୋରିଷ, ଗୋଟା ଜିରା ଦେଇକି ଛୁଙ୍କ ଲଗେଇଲି। ତାକୁ ଅମୃତଭଣ୍ଡା ଦେଇ ଭଲ ଭାବରେ ଭାଜି ନେଲି। ଆଉ ତାପରେ ଟମାଟର ରଖିଥିଲି ପେଷ୍ଟ ବନେଇକି, ଟମାଟର ବି ଟିକେ ରସ ଦେଇଦେବା। ଦେଇ ଦେଇକି ତାକୁ ଭଲସେ ଲୁଣ ହଳଦୀ ଦେଇ ଭାଜି ନେବା। ଭାଜି ହେଇସାରିଲା ପରେ ଆମେ ଟିକେ ପାଣି ଆବଶ୍ୟକ ଅନୁସାରେ ଦେବା। ଦେଇକି ତାପରେ ଫୁଟିଗଲା ପରେ ଚିନି ଦେବା, ଯେତିକି ଆମେ ମିଠା ଖାଇବା ଆବଶ୍ୟକ ଅନୁସାରେ ସେତିକି ଦେବା। ଦେନ୍ ଆମର ରେଡ଼ି ହେଇଗଲା ଅମୃତଭଣ୍ଡାର ଖଟା। ଆଉ ଦେନ୍ ଆପଣମାନଙ୍କୁ ଯେଉଁଟା ପସନ୍ଦ ଆସେ ସେମିତି ପକାଇବେ। ବାକି ଏଇଟା ବହୁତ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା ଆଉ ବହୁତ ହେଲ୍ଦି। ଏଠି ନର୍ମାଲ୍ ସମସ୍ତେ ଖାଇପାରିବେ ଆଉ ଏଇଟା ଚାହିଁଲେ ବି ଭାତ ସହିତ ଖାଇପାରିବେ, ଚାହିଁଲେ ରୁଟି ସହିତ କି ଖାଇପାରିବେ। ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ବହୁତ ବାସ୍ନା ବି ବହୁତ ସୁନ୍ଦର ଥିଲା।